ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆମେ ଆଉ ଦେଖିବା ମାଥିଉ ଲିଖିତ ସୁସମାଚାର 13 ପର୍ବ, 27 ପଦରୁ 30 ପଦ। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, "ସାନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା?" ସେ ସେମାନଙ୍କୁ କହିଲେ, "ଜଣେ ଶତ୍ରୁ ଏହା କରିଅଛି।" ପୁଣି ଦାସମାନେ ତାଙ୍କୁ କହିଲେ, "ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ? ଏହା କ'ଣ ଆପଣଙ୍କର ଇଚ୍ଛା?" କିନ୍ତୁ ସେ କହିଲେ, "ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ। ଶସ୍ୟ ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।" ଏଠି ଆମେ ଲକ୍ଷ୍ୟ କରିପାରୁଛୁ 27 ଆଉ 30 ପଦକୁ। ଏଠାରେ ଏ ବିଷୟକୁ ପ୍ରଭୁ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି କି ଏ ଦୁନିଆରେ ଭଲ ଓ ମନ୍ଦ, ଧାର୍ମିକ ଓ ଅଧାର୍ମିକ, ପାପ ଓ ପୁଣ୍ୟ, ନ୍ୟାୟ ଓ ଅନ୍ୟାୟ, ଧର୍ମ ଓ ଅଧର୍ମ ସବୁକିଛି ବଢ଼ି ଚାଲିଛି। ଏସବୁ ବଢ଼ିବା ସତ୍ତ୍ୱେ ଆମମାନେ ମଧ୍ୟ ଏହା ସହିତ ହିଁ ବଢ଼ିବାରେ ଲାଗିଛୁ। କାରଣ ଆମେ ବାଳୁଙ୍ଗାକୁ ଅଲଗା କରୁ କରୁ ଗହମକୁ ମଧ୍ୟ ଉପାଡ଼ି ପକାଇବା। ମାତ୍ର ଆମର କର୍ତ୍ତବ୍ୟ ହେଉଛି ଗହମ ବୁଣିବା ବା ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ବୁଣିବା। ଆମେ ଏଠି ପ୍ରଭୁ ଚାହାନ୍ତି କି ଆମେ ସେମାନଙ୍କ ସହିତ ଯୁକ୍ତିତର୍କ ନ କରିକି ଈଶ୍ୱରଙ୍କର ବାକ୍ୟକୁ ଆମେ କହି ଚାଲିବା। ଶୁଣିବା ଲୋକ ତ ଶୁଣିବେ, ନ ଶୁଣିବା ଲୋକ ତ ନାହିଁ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟକୁ କହିବାର କାର୍ଯ୍ୟ। ଏହା ହିଁ ଆମମାନଙ୍କର କାର୍ଯ୍ୟ ଅଟେ। ସେତେବେଳେ ବାଳୁଙ୍ଗାକୁ ଏକାଠି କରି, ଅର୍ଥାତ୍ ଅଧାର୍ମିକମାନଙ୍କୁ, ଶେଷ ସମୟରେ ସେହି ଅଗ୍ନିମୟ ନର୍କରେ ନିକ୍ଷେପ କରିବେ, ମାତ୍ର ଗହମ, ଅର୍ଥାତ୍ ଧାର୍ମିକମାନଙ୍କୁ, ତାହାଙ୍କ ରାଜ୍ୟରେ ପ୍ରବେଶ କରାଇବେ। ସେତେବେଳେ ଦୂତମାନଙ୍କ ଦ୍ୱାରା ଅଧାର୍ମିକମାନଙ୍କୁ ନର୍କରେ ନିକ୍ଷେପ କରାଯିବ ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଆଉ ଈଶ୍ୱରଙ୍କୁ ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲିକି ଭାବିକି ଥିଲେ, ଅପେକ୍ଷା ଥିଲେ, ତାଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଦିଆଯିବ। ସେଇଟା ପାଇଁ ଆଜି ଯେତିକି ବି ଆମ ସାମ୍ନାରେ ଅଛନ୍ତି, ଆମେ ଦୁଃଖ ପାଇବା, କଷ୍ଟ ପାଇବା ସତ୍ୟ, କିନ୍ତୁ ସେମାନଙ୍କୁ ଆମେ ଈଶ୍ୱରଙ୍କର ବାକ୍ୟକୁ କହିବା, ମାତ୍ର ସେମାନଙ୍କ ସହିତ ଯୁକ୍ତିତର୍କ କରିବା ନାହିଁ। ସେମାନେ ଆମକୁ ତାଡ଼ନା ଦେଲେ ଆମେ ସହିକି ରହିବାର ଅଛି। ଏହି ବାକ୍ୟ ଏହା ହିଁ ଆମମାନଙ୍କୁ ଅଧିକ ମାତ୍ରାରେ ଶିକ୍ଷା ଦେବାକୁ ଯାଉଛି। ଆମେ ବାକ୍ୟକୁ ପଢ଼ୁଛୁ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ, କିନ୍ତୁ ଆମେ ସେ ପ୍ରକାର ଆମେ ନ ଭାବିକି ଆମେ ରହିଯାଉଛୁ। ତାହା ଆମମାନଙ୍କ ମଧ୍ୟରେ ଭୁଲ ଅଟେ। ଆମେ ବାକ୍ୟକୁ ପଢ଼ିବା ଆଉ ପ୍ରାର୍ଥନା କରିବା ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା ଶିଖାଇବା ଆଉ ବାକ୍ୟକୁ ପଢ଼ାଇବା ପାଇଁ ଶିଖାଇବା, ସେମାନଙ୍କୁ ରିଫରେନ୍ସ କାଢ଼ାଇକି ପଢ଼ାଇବା। ଏ ପ୍ରକାର ଆମ ଈଶ୍ୱର, ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କହୁଥିଲେ ଆଉ କହିଛନ୍ତି, ସେ ଦିନେ ନିଶ୍ଚୟ ଆସିବେ। ସେଥିପାଇଁ ଆମେ ନର୍କର ଯନ୍ତ୍ରଣାକୁ ନ ପାଇବା ପାଇଁ ହେଲେ ଆମେ ଯୀଶୁଙ୍କୁ ଏକ ରାସ୍ତା ରୂପେ ଆମେ ଗ୍ରହଣ କରିବାର ଅଛି। ସେ ତାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆମେ ଗ୍ରହଣ କଲେ ଆମେ ସ୍ୱର୍ଗ ରାଜ୍ୟକୁ ଯିବା, ଅନନ୍ତକାଳୀନ ଦଣ୍ଡକୁ ଆମେ ପାଇପାରିବା ନାହିଁ। ଏହି ପ୍ରକାର କହିକି ଆମମାନଙ୍କର କହିବାର କର୍ତ୍ତବ୍ୟ ଅଟେ। ମୋ ପ୍ରିୟମାନେ, ଏହି ପଠିତ ବାକ୍ୟ ଦେଇ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।